ଆଜି ମୁଁ ବନାଉଛି ମାଛରେ ଗୋଟେ ନୂଆ ରେସିପି, ମାଛ ପତ୍ରପୋଡ଼ା। ଦେଖନ୍ତୁ, ମୁଁ ଏଠି 4 ପିସ୍ ମାଛ ନେଇଯାଇଛି। ତା ଦେହରେ ମସଲା ଦେଇଦେଉଛି, ଜିରା, ସୋରିଷ, ରସୁଣ, ପିଆଜ, ଶୁଖିଲା ଲଙ୍କାର ପେଷ୍ଟ। ତା ଦେହରେ କିଛି ଗୁଣ୍ଡ ମସଲା ବି ପକାଇଦେବା, ଏଇ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ୍ ମସଲା। ତାପରେ ଟିକେ ଗୋଟା ଲଙ୍କା ମୁଁ ଦେଇଦେବି। ତା ଦେହରେ କିଛି ଗୋଟା ରସୁଣ ବି ଦେଇଦେବି। ତାପରେ ଏଠି ମୁଁ ଗୋଟେ କଦଳୀ ପତ୍ର ନେଇ ଆସିଛି। ତା ଦେହରେ ଟିକେ ତେଲ ଲଗେଇ ମାଛକୁ ସବୁ ଏମିତି ରଖିଦେବି। ତାପରେ ତାକୁ ମୁଁ ବାନ୍ଧିଦେବି। ବାନ୍ଧି ଦେଇକି ତାପରେ ତାକୁ ସେକି ସେକି କରିଦେବି। ତାପରେ ମୁଁ ତ ଭିଡ଼ିଓ ବନେଇ ପାରିନଥିଲି। ଦେଖନ୍ତୁ, ଏବେ ମାଛ ପତ୍ର ପୋଡ଼ା ଆମର ରେଡ଼ି ହେଇଯାଇଛି। ମାନେ ଏତେ ଟେଷ୍ଟି ହେଇଥିଲା, କ'ଣ ଆଉ କହିବି! ମାନେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ନିଶ୍ଚୟ ନିଶ୍ଚୟ ଭଲ ଲାଗିବ। ତ ଆମକୁ ତ ବହୁତ ଭଲ ଲାଗିଲା। ଆମେ ମାଛ ପତ୍ର ପୋଡ଼ା ସହିତ ପଖାଳ ଖାଇଥିଲୁ। ଏମିତି ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। ମୋ ଭିଡ଼ିଓକୁ ଏମିତି ଲାଇକ୍ କରନ୍ତୁ। Thank you.